ନମସ୍କାର, ମୁଁ ସୁଶ୍ରୀ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ସୁଶ୍ରୀ କୁକିଂ ଟାଇମ୍କୁ। ଆଜି ଆମେ ଆଳୁ ଏବଂ ଅଟାରେ ଏକ ଭିନ୍ନ ଟାଇପ୍ର ସ୍ନାକ୍ସ ତିଆରି କରିବା, ଯାହାର ନାଁ ହେଉଛି ଅଟା ଆଳୁ ରୋଲ୍ ଟିକି, ଯାହାକି ଆମର କମ୍ ସମୟରେ ଏବଂ ଘରେ ଆଭେଲେବୁଲ୍ ଜିନିଷରେ ହିଁ ପ୍ରିପେୟାର ହୋଇପାରିବ। ଦେଖନ୍ତୁ, ଏହି ରେସିପିଟି ଦେଖିବାକୁ କେତେ ସୁନ୍ଦର ଏବଂ ଖାଇବାକୁ ମଧ୍ୟ କେତେ ଟେଷ୍ଟି ଲାଗୁଛି। ଚାଲନ୍ତୁ, ଡେରି ନକରି ଏହି ରେସିପିକୁ ଆମେ ଫଟାଫଟ ବନାଇ ନେବା। ଅଟା ରୋଲ୍ ଟିକି ପାଇଁ ପ୍ରଥମେ ଆମେ ଅଟା ଚକଟି ନେବା। ତେଣୁ ଏଠାରେ ପ୍ରଥମେ 3ରୁ 4 କପ୍ ଅଟା ନେଉଛି। ଅଟା ନେଇସାରିବା ପରେ ଏବେ ମୁଁ ଚିଲି ଫ୍ଲେକ୍ସ ଆଡ଼୍ କରୁଛି। ମୁଁ ଏଠାରେ ହାଫ୍ ଚାମଚ ଚିଲି ଫ୍ଲେକ୍ସ ଆଡ଼୍ କରିନେଉଛି। ଚିଲି ଫ୍ଲେକ୍ସ ଆଡ଼୍ କରିସାରିବା ପରେ ଆମେ ଏବେ କିଛି କଳା ଜିରା ଆଡ଼୍ କରିବା। କଳା ଜିରା ଆଡ଼୍ କରିବା ଦ୍ୱାରା ଆମର ରୁଟିର ସ୍ମେଲ୍ ଭଲ ଆସିଥାଏ, ଟେଷ୍ଟ ବି ଲାଗିଥାଏ। ଆଡ଼୍ କରିସାରିବା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଅଟାରେ ଆବଶ୍ୟକ ସାମଗ୍ରୀ ଆଡ଼୍ ହୋଇସାରିବା ପରେ ଏବେ ଆମେ ଅଟାକୁ ଚକଟି ନେବା। ତେଣୁ ମୁଁ 1 କପ୍ ପାଣି ନେଉଛି। ଅଟାରେ ପାଣିକୁ ଅଳ୍ପ ଅଳ୍ପ ଆଡ଼୍ କରିନେବା ଏବଂ ଚକଟି ନେବା। ଚକଟିବା ସମୟରେ ଯଦି ପାଣି ସର୍ଟେଜ୍ ହୁଏ, ତ ଆମେ ପାଣି ଆଡ଼୍ କରି ମଧ୍ୟ ଚକଟି ନେବା। ଅଟାକୁ ବର୍ତ୍ତମାନ ମୁଁ ଚକଟି ନେଇଛି। ଆବଶ୍ୟକ ପରିମାଣରେ ମୁଁ ପାଣି ଏଠାରେ ଆଡ଼୍ କରିଛି। ଦେଖନ୍ତୁ, ଆମର ଅଟା ଚକଟା ମଧ୍ୟ ହୋଇଯାଇଛି। ଏବେ 1ରୁ 2 ଚାମଚ ତେଲ ଆଡ଼୍ କରିନେବା। ତେଲକୁ ଆଡ଼୍ କରିସାରିବା ପରେ ଆମେ ପୁଣି ଥରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଅଟାକୁ ପୁଣି ଥରେ ଆମେ ଚକଟି ନେବା। ଦେଖନ୍ତୁ, 5 ମିନିଟ୍ ପରେ ଆମର ଅଟାର ଡୋଟି ବହୁତ ଭଲ ଭାବରେ ପ୍ରିପେୟାର ହୋଇଯାଇଛି। ଏବେ ଆମେ ଅଳ୍ପ କିଛି ତେଲ ଆଡ଼୍ କରିନେବା। ତେଲ ଆଡ଼୍ କରିସାରିବା ପରେ ଆମେ 15 ମିନିଟ୍ରୁ ଅଧଘଣ୍ଟା ପର୍ଯ୍ୟନ୍ତ ଏହାକୁ ଘୋଡ଼ାଇ ରେଷ୍ଟ କରିବାକୁ ଦେବା। ଡୋଟି ଆମର ରେଷ୍ଟ ନେବା ଭିତରେ ଆମେ ଷ୍ଟଫିଂ ପ୍ରିପେୟାର କରିନେବା। ଷ୍ଟଫିଂ ପାଇଁ ମୁଁ ଏଠାରେ ଚାରୋଟି ସିଝା ଆଳୁ ନେଇଛି, କିଛି ପତ୍ରକୋବି ଏବଂ କଟା କଞ୍ଚା ଲଙ୍କା ନେଇଛି, କିଛି ଗାଜର ଏବଂ କିଛି କ୍ୟାପ୍ସିକମ୍ ମଧ୍ୟ ନେଇଛି। ଏବେ ଆମେ ଷ୍ଟଫିଂ ପ୍ରିପେୟାର କରିନେବା। ତେଣୁ ମୁଁ ଆଳୁ ଗୁଡ଼ିକୁ ମାସ୍ କରି ନେଉଛି। ବର୍ତ୍ତମାନ ଆଳୁ ଗୁଡ଼ିକ ଭଲ ଭାବରେ ମାସ୍ ହୋଇଯାଇଛି। ଆଳୁ ଗୁଡ଼ିକ ମାସ୍ ହୋଇସାରିବା ପରେ ଏବେ ଆମେ କ୍ୟାପ୍ସିକମ୍ ଏବଂ ଗାଜରକୁ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଚାମଚ ସାହାଯ୍ୟରେ ଆମେ ଗାଜର ଏବଂ କ୍ୟାପ୍ସିକମ୍କୁ ଆଳୁ ସହିତ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏବେ ଆମେ ପତ୍ରକୋବି ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ପୁଣି ଥରେ ଆମେ ଏସବୁକୁ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏକ ଫୁଲ୍ ଚାମଚ ଚାଟ୍ ମସଲା ଆଡ଼୍ କରୁଛି, ହାଫ୍ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରୁଛି, ହାଫ୍ ଚାମଚ ଜିରା ପାଉଡ଼ର, ଅଳ୍ପ କିଛି ହଳଦୀ ପାଉଡ଼ର ଆଡ଼୍ କରିନେଉଛି। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ମସଲା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏବେ କାଟି ରଖିଥିବା ପିଆଜକୁ ଏଥିମଧ୍ୟରେ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଏବେ ସମ୍ପୂର୍ଣ୍ଣ ଭାବରେ ଆମର ଷ୍ଟଫିଂ ପ୍ରିପେୟାର ହୋଇଯାଇଛି। ବର୍ତ୍ତମାନ ଆମର 30 ମିନିଟ୍ ହୋଇଗଲାଣି। ଆମେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍ଟିକୁ ବାହାର କରିସାରିବା ପରେ ଅଟାର ଡୋଟିକୁ ଆମେ ପୁଣି ଥରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ନେବା। ଚକଟି ସାରିବା ପରେ ଅଟାର ଡୋଟିକୁ ଆମେ ଡିଭାଇଡ଼ କରିନେବା। ମୁଁ ଚାରୋଟି ବଲ୍ରେ ଡିଭାଇଡ଼ କରିନେଇଛି। ବର୍ତ୍ତମାନ ବଲ୍ସ ଗୁଡ଼ିକ ଆମର ପ୍ରିପେୟାର ହୋଇଯାଇଛି। ଏବେ ଆମେ ଗୋଟାଏ ଗୋଟାଏ କରି ବଲ୍ସକୁ ବେଲି ନେବା। ବଲ୍ସ ଗୁଡ଼ିକ ବେଲିବା ପୂର୍ବରୁ ଆମେ କିଛି ଅଟା ଆଡ଼୍ କରିନେବା। ଅଟା ଆଡ଼୍ କରିବା ଦ୍ୱାରା ବେଲିବାକୁ ସହଜ ହୋଇଥାଏ ଏବଂ ସୁବିଧା ମଧ୍ୟ ହୋଇଥାଏ। ବର୍ତ୍ତମାନ ଅଟାକୁ ଭଲ ଭାବରେ ସ୍ପ୍ରେଡ଼ କରିନେବା ଏବଂ ଗୋଟାଏ ବଲ୍ ଆଣି ଭଲ ଭାବରେ ପ୍ରେସ୍ କରି ଏବେ ଆମେ ବେଲି ନେବା। ଅଟାର ଏହି ବଲ୍ଟି ବେଲିବା ସମୟରେ ଧ୍ୟାନ ରଖିବା ଯେ ଅଟାର ଚାରିପଟ ସାଇଡ଼୍ ସମାନ ରହିବ। ଗୋଟେ ପଟ ସାଇଡ଼୍ ମୋଟା, ଗୋଟେ ପଟ ସାଇଡ଼୍ ପତଳା ଯେମିତି ନ ରୁହେ। ରୁଟିଟି ସମାନ ଭାବରେ ବେଲା ହୋଇଯାଇଛି। ଆଗରୁ ପ୍ରିପେୟାର କରିଥିବା ଷ୍ଟଫିଂକୁ ଏବେ ଆମେ ଦେବା। ବର୍ତ୍ତମାନ ଷ୍ଟଫିଂରୁ ଗୋଟେ ଗୋଟେ ଚାମଚ ବାହାର କରି ରୁଟି ଉପରେ ରଖିବା ଏବଂ ଭଲ ଭାବରେ ସ୍ପ୍ରେଡ୍ କରିଦେବା, ଯେପରି ରୁଟିର ସମସ୍ତ ପାର୍ଶ୍ୱରେ ଷ୍ଟଫିଂଟି ଭଲ ଭାବରେ ଲାଗିବ। ବର୍ତ୍ତମାନ ରୁଟିରେ ଷ୍ଟଫିଂ ଲାଗିଯାଇଛି। ଷ୍ଟଫିଂ ଲାଗିଥିବା ରୁଟିକୁ ଏବେ ଭଲ ଭାବରେ ରୋଲ୍ କରିନେବା। ରୋଲ୍ କରିବା ସମୟରେ ଧ୍ୟାନ ଦେବା ଯେପରି ଷ୍ଟଫିଂ ରୁଟିର ବାହାରକୁ ନ ଆସିଯାଏ। ଦେଖନ୍ତୁ, ବହୁତ ଭଲ ଭାବରେ ଆମର ରୋଲ୍ଟି ବନିଯାଇଛି। ଏବେ ଆମେ ଗୋଟେ ନାଇଫ୍ ସାହାଯ୍ୟରେ ମଝିରୁ ଡିଭାଇଡ଼ କରିନେବା। ମଝିରୁ ଡିଭାଇଡ଼ କରିସାରିବା ପରେ ଏବେ ସାଇଡ଼ରୁ ମଧ୍ୟ ଗୋଟେ ଗୋଟେ ପିସ୍ରେ କଟ୍ କରିନେବା। କଟ୍ କରିସାରିବା ପରେ ଗୋଟେ ଗୋଟେ ପିସ୍କୁ ସିଧା ରଖିନେବା ଏବଂ ହାତରେ ପ୍ରେସ୍ କରି ଗୋଟେ ପ୍ରକାର ସେପ୍ ଦେବା। ଏହିପରି ଭାବରେ ସମସ୍ତ କଟ୍ ପିସ୍ ଗୁଡ଼ିକର ସେପ୍ ମଧ୍ୟ ବନେଇ ନେବା। ବର୍ତ୍ତମାନ ସେପ୍ ଗୁଡ଼ିକ ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ ତେଲ ଗରମ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ତେଲ ଗରମ ହୋଇଗଲାଣି। ଏବେ ଆମେ ଗୋଟେ ଗୋଟେ ପିସ୍କୁ ତେଲରେ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଗୋଟେ ସାଇଡ଼କୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଏବେ ଆମର 5 ମିନିଟ୍ ହୋଇଗଲାଣି, ତେଣୁ ଆମେ ଗୋଟେ ସାଇଡ଼ରୁ ଅନ୍ୟ ଏକ ସାଇଡ଼କୁ ଲେଉଟାଇ ଦେବା। ପୂର୍ବ ପ୍ରୋସେସ୍ ଭଳି ଅନ୍ୟ ଏକ ସାଇଡ଼କୁ ମଧ୍ୟ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସେମ୍ ହିଁ ରଖିବା। ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି, ତେଣୁ ଆମେ ଗୋଟେ ସାଇଡ଼ରୁ ଅନ୍ୟ ଏକ ସାଇଡ଼କୁ ପୁଣି ଥରେ ଲେଉଟା ଦେବା ଏବଂ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହୋଇଗଲାଣି, ତେଣୁ ଆମେ ପୁଣି ଥରେ ଗୋଟେ ସାଇଡ଼ରୁ ଅନ୍ୟ ଏକ ସାଇଡ଼କୁ ଲେଉଟାଇ ଦେବା ଏବଂ ଫ୍ରାଏ ହେବାକୁ ଦେବା। ଦେଖନ୍ତୁ, 2 ମିନିଟ୍ ହୋଇଗଲାଣି ଏବଂ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଅଟା ରୋଲ୍ ଟିକି। ବର୍ତ୍ତମାନ ଏହିସବୁକୁ ଆମେ ଏକ ପ୍ଲେଟ୍କୁ ବାହାର କରିନେବା। ଅଟା ରୋଲ୍ ସ୍ନାକ୍ସଟିକୁ ଆପଣମାନେ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.